ଭାଇ ଦେଖ ମୁଁ ଆସିଛି ଗୋଟେ କଲେକ୍ସନ୍ ଆସିଛି। କଲେକ୍ସନ୍ରେ ବସିଛି, ଘରେ ଲୋକ ଥିଲେ ମୋତେ ଦେଖିକି ମୋତେ ଚେୟାର ଗୋଟେ ଦେଇଛନ୍ତି ବସିବା ପାଇଁ। ବସିଛି, ଯାଇଛନ୍ତି ପଇସା ଯୋଗାଡ଼ କରିବା ନାଁରେ କୁଆଡ଼େ ପଳେଇଛନ୍ତି। ନା ଫୋନ୍ ଉଠାଉଛନ୍ତି, ନା ଆସିକି ପହଞ୍ଚୁଛନ୍ତି, ନା ପଇସା ଦେଉଛନ୍ତି। ସେପଟେ ତାର ମ୍ୟାନେଜର ତାର ଛାନିଆ ହେଇଗଲାଣି, କେଚେ କେଚେ ହେଲାଣି। କଲେକ୍ସନ୍ କର, ପଇସା ଜଲ୍ଦି ଡିପୋଜିଟ୍ କର। ମେମ୍ବର ଆମକୁ ଦେଖିଲା ଲୁଚୁଛନ୍ତି। ଆରେ ତ ପଇସା ନେଉଛ, ଲୋନ୍ ନେଉଛ, କାହିଁକି? ତ ଯଦି ସୁଝି ନ ପାରିବ, ଯଦି ନ ଦେଇପାରିବ, କାହିଁକି ନେଉଛ? ଯଦି ପଇସା ସୁଝିବାରେ ଅଛି, ଅକାତ ଅଛି, ତାହେଲେ ଲୋନ୍ ନିଅ। ନେଇଯାଉଛ, ସୁଝି ପାରୁନ, ଆମକୁ ଦେଖିଲେ ଲୁଚୁଛ। କିଏ କିଏ କମ୍ପ୍ଲେନ୍ ଦେଉଛି କି ନା ଏଠି ଏଜେଣ୍ଟ ମାନେ ଖରାପ, କଲେକ୍ସନ୍ ଷ୍ଟାଫ୍ ଖରାପ। ଆରେ ତୁମକୁ ମାଗିବୁନି ପଇସା? ଆମେ ଯଦି ପଇସା ମାଗିଲୁ କ'ଣ ନା ଷ୍ଟାଫ୍ ମାନେ ଖରାପ, ଆମକୁ ମିସବିହେଭ୍ କଲେ, ଆମକୁ ଗାଳି କଲେ। ଲୋନ୍ ନେଲା ବେଳେ ବହୁତ ଭଲ ଭଲ କଥା କହିକି ଲୋନ୍ ନେଉଛ, ପଇସା ଦେଲାକୁ କ'ଣ ହେଉଛି? ପଇସାଟା ଠିକ୍ ସମୟରେ ଦିଅ। ଆମେ ତୁମ ନାଗି ଅଫିସରେ ଗାଳି ଶୁଣୁଛୁ, ତୁମକୁ ଆମେ ଲୋନ୍ ଦେଇ କ'ଣ ଭୁଲ କରୁଛୁ ନା? ଦେଖ, ଘର ଛାଡ଼ିକି କେହି ନାହାନ୍ତି, ସବୁ ପଳେଇଛନ୍ତି। ମୋତେ ଦେଖିକି ପଳେଇଛନ୍ତି। ମୋତେ ଦେଖି ସାରିଲା ପରେ ମୋତେ ପଳେଇଲେ। କ'ଣ କରିବ ଏଠି କୁହ? ସିନିୟର କିଛି ବୁଝିବ? ସିନିୟର ତ ବୁଝିବନି, ମ୍ୟାନେଜର କିଛି ବୁଝିବନି। ଭାଇ ତୁ ଯେମିତି ଯାହା କରୁଛୁ ପଇସା ନେଇକି ଆ, ଲୋନ୍ ଦେଇଛୁ ପଇସା ନେଇକି ଆ। ହଉ ଦେଖିବା କେତେବେଳେ ସେ ଆସୁଛୁ। ବସିଲି ଆଜି।